ନା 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 ତା ତାକୁ ତଣ୍ଟିଆ ଦେଲେନି କାହିଁକି ସେ ମୁଁ ଚିପି ଆଡମିନିଷ୍ଟ୍ରେଟରରୁ ପଚାରୁଛି ତା ଗାଲୁକୁ କାହିଁ ଶେଖିଲେନି ଏଇ ଯେଉଁ ଲୋକ ଅଣସେବା ଚଢ଼ିଥିଲା ଉପରକୁ କିଏ ତୁ କିଏ ଡିସିପ୍ଲିନ ସମସ୍ତଙ୍କର ଡିସିପ୍ଲିନ ଆମେ ମାନୁଛୁ ଆମେ ସେବାୟତ ପାଇକ ସେବାୟତ ଦିନେ ରଥ ଉପରକୁ ଯାଇନୁ ଆମେ ଜଗନ୍ନାଥ ରଥ ଅସମ୍ମାନ କେବେ କରିନୁ ତଳୁ ମୁଣ୍ଡିଆ ମାରିଛୁ ସେ କାହିଁ ଯାଇଥିଲା ଚିଫ୍ ଆଡମିନିଷ୍ଟ୍ରେଟର ତାକୁ ତଣ୍ଟିଆ ଦେଇ ଆଣିବା ଅପେକ୍ଷା ଗାଲୁକୁ ସେକିକିରି ହାଜତରେ ପୁରେଇ ବାହାରିଥିଲା ଏଭଳିଆ ସେ ଯେମିତି ଭୁଲ ନ କରେ ତା ଭୁଲ ପାଇଁ ଅନ୍ୟମାନେ ଯେମିତି ଭୁଲ ନ କରନ୍ତି ଶିଖିଥାନ୍ତି ଅନ୍ୟାୟ ସେ ବିଜେପି ସେ କଥା ଛାଡ଼େ ଆମର ବିଶ୍ୱ ରଥ ଜଗନ୍ନାଥଙ୍କ ରଥ ବିଶ୍ୱ ପ୍ରସିଦ୍ଧ ରଥ ତାର ସମ୍ମାନ ଆମେ ସମସ୍ତେ ସେବାୟତମାନେ ରଖିବା ଉଚିତ ଜନସାଧାରଣ ରଖିବା ଉଚିତ କର୍ମଚାରୀମାନେ ରଖିବା ଦୂରେଇ ରଜା ରଖିଛନ୍ତି ତାର ସମ୍ମାନ ବା ଆମର ଯେତେ ସାଧୁ ସନ୍ତ ରଖିଛନ୍ତି ତା ସମ୍ମାନ ଜନସାଧାରଣ ରଖିଛି ସମ୍ମାନ ବିଶ୍ୱ ରଥ ଜଗନ୍ନାଥ ରଥ କାଲି ସୁନ୍ଦର ଭାବେ ଲାଗିଯାଇଛି ଆସନ୍ତାକାଲି ସୁନାବେଶ ହେବ କୋଟି କୋଟି ଲୋକ ପୃଥିବୀବାସୀ ଦେଖିବେ ମିଡ଼ିଆ ଜରିଆରେ ଦେଖିବେ ଆପଣମାନଙ୍କ ଜରିଆରେ ଦେଖିବେ ପାଖରୁ ଦେଖିବେ ବଢ଼ିଆ ଭାବେ ଏଥର ରଥଯାତ୍ରା ହେଇଛି କୌଣସି ଅସୁବିଧା ହେଇନି ନା ନା ବନ୍ଦ କରିଦେଇଛନ୍ତି ଏ ଚିଫ୍ ଆଡମିନିଷ୍ଟ୍ରେଟର ଯିଏ ନେଇଥିଲେ ତାକୁ ଆରେଷ୍ଟ କରିନାହାନ୍ତି ଥରେ ଅର୍ଡର ମାନେ ବେଦରକାର ପୁରୀ ମହାରାଜା ବି ନେଇପାରିବେନି ନମ୍ବର ୱାନ୍ ସେବାୟତ ସେ କେଉଁ ସେବାୟତ ନେଇପାରିବେନି କେଉଁ ଲୋକ ନେଇପାରିବେନି ଯଦି ସେ ନେଇଛେ ଆରେଷ୍ଟ କରି ଜେଲ୍କୁ ପଠେଇବା ଉଚିତ।